ଚାରି ଧାମ ବୁଲି ଆବେ ସେ ଆମ ଅଙ୍ଗନବାଡି ଦିଦି ଫଟୋ ଦେଖା କଣ କହିଲୁ ଏନେ ତୁ କଣ କହିଲୁ ଶୁଣ ଅଙ୍ଗନବାଡି ଦିଦି ଫଟୋ ଦେଖିକି ନବି ନା ରାଜି ଆରେ ସେ ରାଜି ହବ ତୋର ତ કોઈ ପୋଟଳ ଦିଦି ଫଟୋ ଦେଖୁନି କଣ সব পটল দিদি ফটো দেখলে রাজি হউনি রাস্তাটা ভাগরে মাইক যোগ নাই আউ এটি কোন কইদেলু রে মোটা হাসবি বাহাবু রাজি হয়ে গলে রাজি হেবেনি কোন রঙিলা ডটিং না শুনিলা মানে সমস্ত রাজি রাজি হেবেনি কোন तू रख सेई आमर जो भाउज अछि ता फटा टिके छाइबो मो टिके नाइ जाबे रख अच्छा भाई माने काकु झियो मिलनी कहलो ए मते तो मिलनी को तुम मन के काकु झियो मिलनी कहलो ओए रे बोल तू ये तो नारी छाड़ी जानी ना आ एडी के हेचु ओ भौणी माने काको पुओ मिलना हाथी कहलो ता सब ले प्रत्येक सब प्रकार तुम मानको पई पात्र जोगाई ये अधा हाउ के भी थवा हाउ ये फास्ट आडो भी थाड़ा हाडो सब प्रकार पात्र मु जोगाई दे तुम माने केवल गोटे काम करो तुमर ईमेल आईडी मो को सेंड कर दियो माय व्हाट्सएप नंबर 7326090231 सुबिला ना कोन सुबिला नि रे आजो भाई 7326090231 आ बढ़िया चालू रे आपो एला की के पटा पटा तो निश्चय जियो देखिबी हम सेही कोन बाड़िया आवेली कोन बोलवा କିଛି ଜାଣିନି ମୁଁ
ତମେ ଯାହା ପଚାରିବ ସେ ଉତ୍ତର ଦେବ। କହିବନି ସେଇଟା କହୁଛ କି? ଓହୋ। ଦିନ କଥା ମୁଁ ତା ଫୋନ ନମ୍ବର ଦେଇଛି ଆଉ ସେ ପଚାରିବ ତମେ ଖାଲି ପଚାର। ମୁଁ ପଚାରିଦେବି। ଆସିଲ ଟିକେ। ଆଚ୍ଛା ଚୁଲୁବୁଲି ତମେ ରାତିରେ ପ୍ରେମ ପାଠ କର? ତମେ ରାତିରେ ପ୍ରେମ ପାଠ କର? ସେଠି ହାପ କାଲୁଣି ହେଇଯାଇଛି ଟିକେ ଭଲ୍ୟୁମଟା ବଢେଇକି ଭଲ୍ୟୁମ ବଢେଇ। ଆଚ୍ଛା ଚୁଲୁବୁଲି ତମେ ରାତିରେ ପ୍ରେମ ପାଠ କର? আচ্ছা চুলুবুলি তমে নাচ? ইয়ে তমে নাচ নাচ। হে প্রভু তমে নাচ নাচ। নাচ নাচ। ନାଚିଲ ଟିକେ ଦେଖିବ। ଗୋଟେ କାମ କରିବୁ ଓଡିଶୀ ଛନ୍ଦରେ ଗୋଟେ ଝିଅ ସୀତାରେ ଗୋପା ଚାକିରି ଉଷା କୋଟି କୋଠା ତିଆରି। ମଉସା ତମ ଝିଅ ବା ଫିଲ୍ମ ଦେଖେ କି? ଫିଲ୍ମ ଦେଖେ? ତମ ଝିଅ ଫିଲ୍ମ ଦେଖେ? ହଁ। ଇଏ ଦିନେ ମତେ କହିଲା ବାପା ଫିଲ୍ମ ଦେଖି ଯିବି ଏଇ ନୟାଗଡ଼କୁ। ଆଉ କି ସିନେମା ଗୋଟେ ପଡିଥିଲା ମୁଁ କହିପାରିବିନି। ଏ ସବୁ ସାଇ ପିଲା ମାନେ ଗଲେ ସିଏ ଖାଲି କହିଲା ବାପା ମୁଁ ଫିଲ୍ମ ଦେଖି ଯିବି। ତାକୁ 100 ଟଙ୍କା ଦେଲି। 100 ଟଙ୍କା ଦେଲି କହିଲି ଯାହା ଫିଲ୍ମ ଦେଖି। କଣ ହେଲା ସାରେ? କଣ ହେଲା? ଫିଲ୍ମ ଦେଖିକି ଆସିଲା। ଯେମିତି ଫିଲ୍ମ ଦେଖିକି ଘରକୁ ଆସିଛି ଖାଲି ତ ଟୋକା ମାଳ ମାଳ ମୋ ଘରେ। ଫଟୋ ତଳେ ଟୋକା ଫଟୋ ଉପରେ ଟୋକା ଟୋକା ଯୁଆଡେ ତ ଦେଖୁ ଟୋକାମୟ ଛୁଆ କୋଉ ଜାଗା ବି ନଥିବ ଫାଙ୍କା ନଥିବ। ମଉସା ସେଇ ଦିନଠୁ ସେ ମହାବାବୁ ରାଜ୍ୟ ହଉନି କି ହନୁମାନ ଖରିଦି ଯେ ମହାବାବୁ ରାଜ୍ୟ ହଉନି କି ମୁଁ ବାହା ହେଇପାରୁନି। ମଉସା ସାର ଗୋଟେ କଣ କାମ କରନ୍ତୁ ରାଜ୍ୟ ଆପଣ ବାହାରକୁ ଟିକେ ଯାଆନ୍ତୁ। ତମ ଝିଅ ରାଜି ନିଶ୍ଚିତ ଭାବରେ ତୁମ ଝିଅ ରାଜି। ଆପଣ ଭୁଲ ଜାଣିଛ। ସବୁ ଠିକ ଠିକ
ହଁ ହଁ ସେଇଟା ତ ମନେ ପଡ଼ିଯାଉଛି ଆସ ଆସ ଆଉ ଗୋଟେ ଥରକେ ସବୁ ମନେ ପଡ଼ିବ ଏବେ କ'ଣ ମନେ ପଡ଼ିଲା ମୁଁ ମନେ ପଡ଼ୁନି ମୋର ତମେ ବି ଯୋଉ ରେଟ୍ରେ ମନେ ପଡ଼ୁଛ ମୋର ତ ଭାବରେ ଆସୁନି ଭାବ ତ ଦବା पूरा राज्य जाई गले पचार हेलो मां अच्छा मेली तो बाबा को राते हो बाबा